ଦେଖନ୍ତୁ ଆଜି ଆମେ ରାଜକରିଆରେ ଆମ ପୋଲିସ ଇନିସିଏଟିଭ ଅଣ୍ଡରରେ ସାଇବର କ୍ରାଇମ ଉପରେ ଆମେ ଆୱେରନେସ୍ ଆଲୋଚନା କରିଥିଲୁ। ତା ଛଡ଼ା ଆମେ ସିନିୟର ସିଟିଜେନ୍ସ ୱେଲଫେୟାର ଉପରେ ଆଉ ଏବଂ ଗୁଣିଗାରେଣ୍ଡି ଆଉର ଅନ୍ୟ ଅନ୍ଧବିଶ୍ୱାସ ଉପରେ ଆଉ ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ସୋ ଆମର ଅନୁରୋଧ ଅଛି ଯେତେବେଳେ ସାଇବର କ୍ରାଇମ ହେଉଛି ଆର୍ ଏନି ଆପଣଙ୍କୁ ଫ୍ରଡ୍ ଆପଣ ଭାବୁଛନ୍ତି ମୋତେ ଫ୍ରଡ୍ ହେଇଗଲା ତ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନ ଇନଫର୍ମ କରନ୍ତୁ ଆର୍ 1930 ନମ୍ବରକୁ ଡାଏଲ କରନ୍ତୁ। ସୋ ସଚେତନ ଅଛି ମେନ୍ ଇମ୍ପୋର୍ଟାଣ୍ଟ ୱେପନ୍ ଅଛି ସାଇବର କ୍ରାଇମ ରୋକିବା ପାଇଁ। ସୋ ସମସ୍ତେ ସଚେତନ ହେବା କଥା ଆଉର୍ ଏଇ ଅନ୍ଧବିଶ୍ୱାସକୁ ଦୂରରେ ରହିବା କଥା ଆଉର୍ ସିନିୟର ସିଟିଜେନ୍ସ ୱେଲଫେୟାର ପାଇଁ ଆମର ସିନିୟର ସିଟିଜେନ୍ ସେଲ୍ ଅଛି ଆମର ଡିଷ୍ଟ୍ରିକ୍ଟ ପୋଲିସ ପୋଲିସ ଅଫିସରେ ସିନିୟର ସିଟିଜେନ୍ ସେଲ୍ ଅଛି। ଆମେ ସିନିୟର ସିଟିଜେନ୍ସକୁ ଆମେ ଅନୁରୋଧ କରୁଛୁ ଯେତେବେଳେ କୌଣସି ଅସୁବିଧା ହେଲା ସୋ ଦୟାକରି ଆପଣ ଆଇଏସି ଆମର କ୍ୟାରିୟରକୁ ଇନଫର୍ମ କରନ୍ତୁ ଆର୍ ଏସ୍ଜିକୁ ଇନଫର୍ମ କରନ୍ତୁ ଆର୍ ମୋର ଅଫିସ ଆସନ୍ତୁ ଆମେ ସାଙ୍ଗେ ସାଙ୍ଗେ ପ୍ରିୟରିଟିରେ ତାଙ୍କର ସମାଧାନ ଆମେ କରିପାରିବୁ। ଥ୍ୟାଙ୍କ ୟୁ। ସୋ ଆପଣ ମନେ ରଖନ୍ତୁ ଯେତେବେଳେ ପଇସା ଯାଉଛି ପଇସା ଆସୁନି ଆପଣ ଟି ଷ୍ଟଲରେ ଅନ୍ୟ ସପରେ ଯିବେ ପ୍ରିଭେଣ୍ଟ କରୁଛି ସେ ବିଷୟରେ ବି ଆପଣମାନଙ୍କୁ ଅବଗତ କରେଇଲେ। ଚାଇଲ୍ଡ ମ୍ୟାରେଜ ବିଷୟରେ ମଧ୍ୟ ସାର୍ ସେ ବିଷୟରେ ଆପଣମାନଙ୍କୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କଲେ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786.